ବୁଲିବ କହ କିଛି ହବନି ସେ ତାଙ୍କ ନିଜର ସୁସ୍ଥ ହେଇଥିଲେ ଦିପଟେ ଗଳିଆ କିଛି ହବନି ଖାଲି ପାଟି କରୁଛି କାଉଳାନି ସୁରୁଟିও ନହେଲେ ବେଶୀ କେତେ ଉଠେଇବ ନାହିଁ କରିବ ଆଉ ଟିକେ ତିନି ଚାରି ଜଣ ଉଠେଇ ପାରିବ ରହିଯା ପାଟି କରୁନି କି ବୁଲାନି ଯେ ପଛପଟକୁ ଦିଅ ପଛପଟକୁ ଆଗ ଦିଅ ପଛପଟ ଗୋଟେ ଛନ୍ଦି ଦିଅ ଗୋଟାଇ ଦୌଡ଼ି ଡବଲ ଅଛି ଛନ୍ଦି ଦିଅ ସେମିତି କେମିତି କରିବା ମ ଦିପଟେ ଗଳିଆ ଦି ଗଣ୍ଠି ଦିଟା ଗଣ୍ଠି ଦିଆଯାଇଛି ଦେଖିଲେ ଗୋଟେ ଖସି ଦୌଡରୁ ଖସିଛି କଣ ଖସି ନାହିଁ ଯେ ଉଠେ ଧର ଏପଟେ এই সাইড যাও দৌড় টাকা দুরা উঠা কি আনি পাজিব কাই নাই এরো জানা দেখি পারি পড়ে ডাকি রোজা দিন ডাকো রোজা দি চার জন ডাকি দেন হ্যাঁ কোডি ଗୋଟି ଦୌଡ଼ି ଯୁଆଡେ ଯାଉଛି କେତେ ଟଙ୍କା ପଇସନ୍ତି କାଲି ଚଢୁଥିଲା ରାତିରେ 12ଟା ରାତିରେ ମୁଁ ଦେଖିଛି ଝାଡା ଗଲା ବେଳକୁ ତିନିଟା ପରହେର ସେଇଟା ଆକର ଦିଟା ପରହେ ରାତିରେ ଗଲା ପଡିଲା ସାଙ୍ଗେ ସାଙ୍ଗେ ମୁଁ ଶୁଖୁଆ ଗାଡି ଷ୍ଟାର୍ଟ ମାରି ଯାଉଛି କହିଲେ ଗୋଟେ ବାଛୁରୀ ଗଳି ଜଣେ ଦି ଜଣକୁ ଡାକିଲେ କେମିତି ହବ ଗାଈଟା ପଡିଛି ପରା ଗାଁ ପିଲା 10 ଡାକିବ ଖାଲି ଗୋରୁଟା ମଣ୍ଡପରେ ବଇଥିବ আরে আউডি শাড়ি টানা মানে গরুটাকে মঝিকি নিয়া উঠা জয় বজরং যাও